ସ୍କ୍ରିନଶଟ୍ ଲଗେଇ ଦେଉଛି ଦେଖ, ପୁରା ମୋ ଭିଡ଼ିଓ ରିମୁଭ୍ କରିଦେଲା, ମାନେ ପୁରା କାଟିଦେଲା ୟୁଟ୍ୟୁବରୁ, ଟୋଟାଲ ଭିଡ଼ିଓ ପୋଷ୍ଟ କରୁ କରୁ ରିମୁଭ୍ ହେଇଗଲା। ତ ବର୍ତ୍ତମାନ ପୂଜା ପୂଜି ସରିଗଲା ଆଉ ଘରକୁ ବର୍ତ୍ତମାନ ବାହାରିଲୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି ସକାଳୁ। ଆଉ ଆଜି ହେଉଛି ଗୁଡ଼ୁନୁର ଜନ୍ମଦିନ, ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ମନ୍ଦିର ଟିକେ ଯିବୁ, ଆଉ ମହାଦେବ ମନ୍ଦିର। ତ ଟିକେ କହିଦିଅ ଗୁଡ଼ୁ, ଭିଡ଼ିଓଟି ଲାଇକ୍ କରିଦେବ, ଆଉ ମୋ ଜନ୍ମଦିନରେ ସମସ୍ତେ ମୋତେ ହାପି ବର୍ଥଡେ କହିବ, କହିଦିଅ। ତ ବର୍ତ୍ତମାନ ଏଇ ଯେଉଁ କାନ୍ଦୁଛି, ଯେଉଁ କାନ୍ଦୁଥିଲା କାଲି ମୋର ଆସିଛି ଏଠି ବର୍ତ୍ତମାନ, ତ ସ୍କ୍ରିନଶଟ୍ ଲଗେଇଦେବି ଦେଖିପାରୁଥିବେ। କାଲି ମୋର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ବ୍ଲଗ, ତ ମୋର ଡିଲେଟ୍ କରିଦେଇଛି ୟୁଟ୍ୟୁବ। ଭାଇ ଭୁଲ ନଥାଏ କି ୟୁଟ୍ୟୁବ ଡିଲେଟ୍ କରିଦେଇଛି, କିଛି ବି ଭୁଲ ନାହିଁ, କିଛି ବି ମୁଁ କମ୍ୟୁନିଟି ଗାଇଡ଼ଲାଇନ୍ ମାନେ ଗାଇଡ଼ଲାଇନ୍ ବିରୁଦ୍ଧରେ କିଛି ବି ଭିଡ଼ିଓ ମୁଁ ବନେଇନି, ତଥାପି ମୋ ଭିଡ଼ିଓ ଡିଲେଟ୍ କରିଦେଇଛି ୟୁଟ୍ୟୁବ। ବହୁତ ମନ ଦୁଃଖ ଲାଗିଲା। ଚାଲ ବର୍ତ୍ତମାନ ମନ୍ଦିରକୁ ଯିବା, ଚାଲ ବର୍ତ୍ତମାନ ଗାଡ଼ି କାଢ଼ିବି ମନ୍ଦିରକୁ ଯିବା, ଯିବା ଯିବା ତ, ହଉ ଚାଲ। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମନ୍ଦିରରେ, ଆଉ ମୁଁ ବର୍ତ୍ତମାନ ଦୀପ ଭୋଗ ନେଇକି ଯାଉଛି, ସେମାନେ ସବୁ ଆଗରେ ପଳେଇଲେ, ଏଇଠି ଆଗରେ ସବୁ ପଳେଇଲେ। ଚାଲ ପୂଜା ଟିକେ କରିଦେଇକି ଆସୁ ଭାରି ଭିତରୁ। ତ ବର୍ତ୍ତମାନ ପୂଜା ପୂଜି ସରିଗଲା ଆଉ ଘରକୁ ବର୍ତ୍ତମାନ ବାହାରିଲୁ। ଆଜି ଦିନ ନୁହଁ ଯେହେତୁ ଆଜି ଗୁଡ଼ୁନୁର ଜନ୍ମଦିନ, ସେଥିପାଇଁ ଆଜି ଆସିଥିଲୁ ଟିକେ ମନ୍ଦିର। ଚାଲ ବର୍ତ୍ତମାନ ଯିବା ଘରକୁ, ଏବେ ଆସିକି ପହଞ୍ଚିଗଲୁ ଘରେ, ସମସ୍ତେ ଘରକୁ ପଳେଇଲେ। ଆଉ ବର୍ତ୍ତମାନ ବୋଉଙ୍କ ଆସୁଛନ୍ତି, ବର୍ତ୍ତମାନ ମୁଁ ଯିବି ବୋଉଙ୍କ ଆଣିବାକୁ। ତ ଆଜି ପୁରା ଦେଖିବା କ'ଣ ହେଉଛି ଜନ୍ମଦିନରେ, ବୋଉଙ୍କ ଆସିଲା ପରେ ଯାହା ଗୋଟେ ହେବ ଆଉ। ଦେଖ ଚାଲ ମୁଁ ବର୍ତ୍ତମାନ ଯାଉଛି ଆଣିବାକୁ। କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓରେ ଖାଲି ଟିକେ ପୁଅ କାନ୍ଦି ଦେଇଥିଲା ବୋଲି ଏଇ ୟୁଟ୍ୟୁବ ମୋତେ ପୁରା ୱାର୍ଣ୍ଣିଂ ଦେଇଦେଇଛି, ମାନେ ସ୍କ୍ରିନଶଟ୍ ଲଗେଇ ଦେଉଛି ଦେଖ, ପୁରା ମୋ ଭିଡ଼ିଓ ରିମୁଭ୍ କରିଦେଲା, ମାନେ ପୁରା କାଟିଦେଲା ୟୁଟ୍ୟୁବରୁ, ଟୋଟାଲ ଭିଡ଼ିଓ ପୋଷ୍ଟ କରୁ କରୁ ରିମୁଭ୍ ହେଇଗଲା। ସେ ମନଟା ଦୁଃଖ, ମୁଁ ଆଜି ଯାଏଁକେ 4-5 ବର୍ଷ ହେଲା କାମ କଲାଣି ୟୁଟ୍ୟୁବରେ, ଏମିତି ପରିସ୍ଥିତି କେଉଁଦିନ ଆସିନଥିଲା, କାହିଁକିନା ମୋତେ ଗାଇଡ଼ଲାଇନ୍ସ ବିଷୟରେ ଭଲ ଭାବରେ ଜଣା ଅଛି, ମୁଁ ଏମିତି ଭୁଲ କେବେ କରିନଥିଲି। ଆଉ କିଛି ବି ଭୁଲ ନାହିଁ ଭାଇ, ଟିକେ ଜଷ୍ଟ ପିଲା କାନ୍ଦିଦେଲା ବୋଲି ଭିଡ଼ିଓ ମୋର ଡିଲେଟ୍। ତ ଫାଷ୍ଟ ମିଳିଛି ମୋତେ ୱାର୍ଣ୍ଣିଂ, ଆଉ ଦ୍ୱିତୀୟ ଥର ଭୁଲ କରିବି ମାନେ ପୁରା ଷ୍ଟ୍ରାଇକ୍ ଆସିବ ହେରି ଚ୍ୟାନେଲରେ, ତ ସେଥିପାଇଁ ଟିକେ ଡର ଡର ଲାଗୁଛି, କାହିଁକିନା କେତେବେଳେ ବି ଏମିତି କ୍ୟାମେରା ପକେଇକି ଭିଡ଼ିଓ କରୁଥିବୁ, ପଛପଟେ ଯଦି କିଛି ବି ସୁଟ୍ ହେଇଯିବ ତାହେଲେ ମୁଁ ଏମିତି କଥାବାର୍ତ୍ତା ହେଉଛି ବର୍ତ୍ତମାନ କ୍ୟାମେରାରେ, ଏଇ ପଛପଟେ ଯେଉଁ ଦେଖୁଛନ୍ତି ଏରା ସବୁ ଦେଖାହେଉଛି, ଏଇପରେ ଯଦି କିଛି ବି ସୁଟ୍ ହେଇଯିବ ତ ତାକୁ ବି ଯଦି କିଛି ଅବାଗିଆ ଜିନିଷ ସୁଟ୍ ହେଇଗଲା ତ ଷ୍ଟ୍ରାଇକ୍ ଆସିବ ହେରି। ଭାଇ ବହୁତ ମାନେ ଭାବି ଚିନ୍ତିକି ଭିଡ଼ିଓ କରିବାକୁ ପଡ଼ୁଛି, ମନଟା ବହୁତ ଦୁଃଖ ହେଉଛି କାଲିଠୁ, ଭାଇ ଏମିତି ଭୁଲ ମୁଁ ଜୀବନରେ କରିନଥିଲି କେବେ ବି, ଦେଖିବା ଆଉ। ୱାର୍ଣ୍ଣିଂ ଏବେ ବି ଅଛି, ହଟିନି, ୱାର୍ଣ୍ଣିଂ ପୁରା ଲେଖା ହେଇକି ଅଛି। ତ ଝିଅ ଜନ୍ମଦିନରେ ମାଆର ମୁଣ୍ଡକୁ ଟିକେ ଦେଖିଦିଅନ୍ତୁ, ଆଉ ସମସ୍ତେ ବର୍ତ୍ତମାନ ଆସିକି ଘରେ ରେଡ଼ି ହେଇଯାଇଛନ୍ତି, ବୋଉ ଆସିଛି ହେରି, ଆଉ ମାଆ ବର୍ତ୍ତମାନ ଏଠି ତ ଦେଖିଥିଲେ, ମାଆ ବର୍ତ୍ତମାନ ଏଠି ବଇଛି, ଆଉ ଗୁଡ଼ୁନୁ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ଦେଇଛି, ତା ମାଆ ଆଣିଥିଲା ନୂଆ ଡ୍ରେସ୍ ପିନ୍ଧିକି ଏଠି ମୋବାଇଲ ଦେଖୁଛି। ତ ଚାଲ ମୁଁ ବର୍ତ୍ତମାନ ଯିବି, ଏବେ ଘରେ ଟିକେ କ'ଣ ପୁରୀ ଫୁରୀ ହେବ, ଆଣିବାକୁ ଯିବି ଆଉ। ତ ଚାଲ ମୁଁ ବର୍ତ୍ତମାନ ଯାଉଛି ଦୋକାନକୁ ବାହାରିଲି,
ତ ଏବେ ଦେଖିବାର ଥିବେ ଦୋକାନରୁ ଆସିକି ମୁଁ ବର୍ତ୍ତମାନ ଖାଇକି ଏଠି ଉଠିଲି। ଆଉ ଏଠି ଆମର ଥୁଆ ହେଇଛି ଏଇନା ଖାଇବେ ମାଆ ବର୍ତ୍ତମାନ ଏଠି ବଇଛି ଖାଇବାକୁ। ଏଠି ଝିଅ ହଙ୍କା ଏଇନା ଖାଇ ଖାଇବନି କେତେବେଳୁ ଖାଇବ ଭାଇ ଖାଇବ ଆସିକି। ତାପରେ ଏଠି ବଇଛି ଆମର ରୋଷେଇ ଚାହା ବି ଏତେ ମଜା ଆମର ଚାଲିଛି ଦେଖିବାର ଥିବେ ୟାରି କେବଳ ଚାହା ଦରକାର 24 ଘଣ୍ଟା। ଦେଖନ୍ତୁ ଚାହା ପିଇ ଦେଉଛି ଏଠି ବସିକି ରୋଷେଇ କରୁଛି ଆଉ ଭାତ ଖାଇବାର ନାହିଁ ମନେ। ଏଥିରେ କ'ଣ ବଇଛି ଦେଇ କେମିତି ଡାଲମା ଦେଖନ୍ତୁ ପୁରା ଡାଲମା ବଇଛି ଏଥର। ଆଉ ଏଇନା କ'ଣ ରୁଟି ଫୁଟି ହେବ ପୁରୀ ଫୁରି କ'ଣ ଛଣା ହେବ ଆଉ ସନ୍ଧ୍ୟାବେଳକୁ କ'ଣ କେକ୍ ଫେକ୍ ଟିକେ ଆସିକି କାଟିଦେବା ଆଜି ଆଉ। ଗୁଡ଼ୁ ମୋର ତ ଆଜି ଜନ୍ମଦିନ ଏଇ ଦିନର ଜନ୍ମ ହୋଇଥିଲା ନା କ'ଣ ଦିଅ ଖୁସି ଅଛ ଆଜି କେତେ ଖୁସି ବହୁତ କେତେ ହଁ ଚାଲ ଆଗକୁ ଆଗକୁ ସବୁ ଖାଇ ପିଇବା ଚାଲିଛି ବର୍ତ୍ତମାନ ଦେଇ ପରେ ସମୟ ଆସିକି ହେଇଯିବ ଗୋଟେ ଖାଉଛୁ ତରକାରୀ ଭଲ ହେଇଛି କ'ଣ ହେଇଛି ପାଣି ଟିକେ ଅଧିକ ହେଇଗଲା ନାଇଁ ହଁ ମା ବର୍ତ୍ତମାନ ଏଠି ଖାଉଛି ଭାତ ବଢ଼ା ହେଇକି ଥୁଆ ହେଲା ତମେ କ'ଣ ସେମିତି କରୁଛ ଯେ ଖାଇଦେବୁନି ଆଗ ଖାଇଦିଏ ଝିଅ ବସିବଳ ବର୍ତ୍ତମାନ ବର୍ତ୍ତମାନ ଦେଖିପାରୁଥିବେ ଆମର ହିରୋ ବାହାରି ପଡ଼ିଲେ ତ ୟାକୁ ତ ଦେଖେଇକି କାଲି ମୋର ଗୋଟେ ଭିଡ଼ିଓ ରିମୁଭ୍ ହେଇଯାଇଛି ଭାଇ ଆଜି ପୁରା ଭୟ ଲାଗୁଛି ୟାକୁ ଦେଖେଇବାକୁ ଦେଖିପାରୁଥିବେ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛି ବୁଲୁଛି ବୋଲି ଟିକେ ଦେଖେଇ ଦେଉଛି ଦେଖନ୍ତୁ ଏ ହେଇଠି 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 ପୁଅ ଇଏ କିଏ କିଏ ହାଏ କରିଦେଲା ହାଏ କରିଦେଲା ହାଏ ହାଏ ପୁରା ଭୟ ହେଇଯାଉଛି ମୋତେ ମାନେ ୟାକୁ ଦେଖେଇବାକୁ ଦେଖେଇଲା ମାନେ କ'ଣ ୟୁଟ୍ୟୁବ୍ କ'ଣ ଜାଣୁଛି କି ଆଣି ପୁରା ମୋ ଭିଡ଼ିଓ ପୁରା ରିମୁଭ୍ କରିଦେଉଛି ଏ କାଲି ଗୋଟେ କଣ୍ଟେଣ୍ଟ ପୁରା ବହୁତ ମନ ଦୁଃଖ ହେଲା ଏତେ ଇଏ କଷ୍ଟ କରିକି ବ୍ଲଗ୍ ସୁଟ୍ କରିଥିଲି ପୁରା ଗଲା ପୁରା ରିମୁଭ୍ କରିଥିଲା ଅପଲୋଡ଼ ହଉ ହଉ ରିମୁଭ୍ ଟିକିଏ ଖାଲି ଜଷ୍ଟ କାନ୍ଦି ଦେଇଥିଲା ବୋଲି ରିମୁଭ୍ ଦେଖିପାରୁଛି ଖେଳ ଚଲାଇଛନ୍ତି ବର୍ତ୍ତମାନ 4ଟା ବେଳ ହେଇ ଆସୁଛି ଆଉ ଦୁଇ ଜଣ ଯାକ ରେଡ଼ି ହେଇଗଲେ ୟାର ଜନ୍ମଦିନ ସିଏ ପିନ୍ଧିକି ପୁରା ରେଡ଼ି ଭାଇ ଭଉଣୀ ଯାକ ତାପରେ ଏଠି ରୋଷେଇବାସ ସବୁ ଚାଲିଛି ବହୁ ରୋଷେଇ କରୁଛି ବସିକି ଏଇନା ଅଟା ଫଟା ସବୁ ଦଳା ହେଇକି ପୁରୀ ଟିକେ ଛଣା ହେବ ପୁଅ ଟିକେ ହାଇ କରିଦେଲ ସମସ୍ତଙ୍କୁ ହେ କେମିତି ଅଛ କେମିତି ଅଛ ଏ ହେଇଠି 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 ଏ ୟାଡ଼େ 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 ହେ ତ ଟାଟା ଟାଟା କରିଦେ ଟାଟା ଟାଟା କରୁଛି ଦେଖନ୍ତୁ ସମସ୍ତଙ୍କୁ ଟାଟା କରୁଛି ପାଗଳଟା ତାକୁ ଯେତେ ବୁଲେଇବ ସେ ଠିକ ବୋଧେ କ'ଣ ହାଇ କରିଦିଅ ହାଇ କରିଦିଅ ହାଇ କରିଦିଅ ହାଇ କରିଦିଅ ହଁ ଖେଳୁଛ ଖେଳ ଦୁଷ୍ଟ ହନି। ତ ବର୍ତ୍ତମାନ ଫ୍ରେଣ୍ଡସ୍ ହେଇଗଲା ଟାଇମ୍ 4ଟା ବେଳ ସମୟ ଆଉ ଆମର ସବୁ ସଫାସୁଫି ହେଇକି ଏରା ସବୁ ରେଡ଼ି ହେଇଗଲା ଏଇଠି କିନି କେକ୍ କଟା କଟା ହେବ ରାତିରେ ଏଇଠି କାଟିବ ଦାଣ୍ଡ ଘରେ କେଉଁଠି ଫାଇନାଲ୍ ହେଇନି ଏଇଠି ନହେଲେ ଦାଣ୍ଡ ଘରେ ଯେଉଁଠି ହେଲେ ଏବେ କଟା ହେବ ଏଠି ଦେଖନ୍ତୁ ବର୍ତ୍ତମାନ ଛଣା ଛୁଣି ଚାଲିଛି ପୁରୀ ଛାଣିଛି ପୁରୀ ଚାଲିଛି ବର୍ତ୍ତମାନ ଛଣା ଚାଲିଛି ଦେଖିପାରୁଥିବେ ଆଉ ଏଠି ପୁଅ ଖେଳୁଛି ପୁରୀ ଦେଖନ୍ତୁ ଏମିତି ଛଣା ହେଉଛି ବହୁ ବର୍ତ୍ତମାନ ଲାଗି ପଡ଼ିଛି ତା କାମରେ ଆଉ ତରକାରୀ ହେଇଯାଇଛି ତାର ପୁରୀ ପୁରୀ ଚାଲିଛି ଛଣା ଆଉ ପୁରୀ ହେଲେ କେକ୍ଟା କାଟିଦେଇକି ପୁରୀ ବାଡ଼େଇଦେବା ଆଉ ଦେଖିବା କେମିତି କ'ଣ ପୁରୀ ଆଜି ହେଇଛି ଆଉ ଏଠି ଦେଖନ୍ତୁ ଆମ ଦୁଷ୍ଟ ଖେଳୁଛି ଚପଲ ଆଜି ଗୋଟେ ବୋଉ ଆଣିଛି ହେରି ତା ପାଇଁ ଗୋଟେ କୁଙ୍କୁଆ ଚପଲ ପିନ୍ଧିକି ଗୋଟେ ଚଲେଇଛି ତାର ସେ ବର୍ତ୍ତମାନ ଡିସ୍କସନ୍ ଚାଲିଛି କେଉଁଠି କ'ଣ ହବ କ'ଣ ନାହିଁ ସବୁ ଚାଲିଛି ଘରେ ସବୁ ଏମିତି ଆଉ ବର୍ତ୍ତମାନ ଆହୁରି ଗୋଟେ କାମ ପଳେଇ ଆସିଲା ମୋ ପାଇଁ ଏଠି ବାଡ଼ି ପତିଆ ଏଇଠି କିନି ଆଉ ବେଲୁନ୍ ଟିକେ ଉପରେ ଓହଳେଇ ଦେଇକି କେକ୍ଟା କାଟିକି ଠୁସ୍ ଠାସ୍ କରିକି ସବୁ ଫଟେଇଦେବା ଆଉ ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ଲାଗିଯାଇଛି ଛଣା ଛଣି କାର୍ଯ୍ୟକ୍ରମରେ ଦେଖିପାରୁଛୁ ବୋଉ ସେପଟେ ବେଲିଲା ମୁଁ ଏପଟେ ବସିକି ଛାଣିଲି ଆଉ କେମିତି କ'ଣ ପ୍ରଥମ ନୁହଁ ସଦା ଏମିତି କରିଛି ଆଗରୁ କେତେ ଭାଗ ଟିକେ ବୋଉକୁ ବଳେଇଲା ଏକୁଟିଆ କରିବାକୁ ସେଥିପାଇଁ ମୁଁ ଟିକେ ଭାଗ ନେଇଗଲି ଆଉ ଦେଖିପାରୁଥିବେ ମୁଁ କେତେ ଫାଷ୍ଟ ଛାଣୁଛି ଏଇଟା କାଢୁ କାଢୁକା ସେଇଟା ପଡ଼ିବ ମାନେ ମୁଁ 1 ନମ୍ବର ରୋଷେଇଆ ରୋଷେଇଆ ନୁହଁ କିନ୍ତୁ ପୁରୀ ଛାଣିବାର ପୁରା ଫାଷ୍ଟ
ମୋତେ ଯେତିକି ଲାଗୁଛି ଗୋଟେ ଗୋଟେ ଛଣା ହେଉଛି କାହିଁକି ନା ଟିକେ ଫୁଲୁନି ତ ଭଲରେ, ସେଥିପାଇଁ ମୁଁ ଗୋଟେ ଗୋଟେ ପକାଉଛି ଆଉ। ଗୋଟେ ଗୋଟେ ପକାଇଲେ ଟିକେ କ୍ୱାଲିଟିଟା ଭଲ ଆସୁଛି ପୁରୀର। ଆଉ ଛୋଟ କଡ଼େଇ, ତାପରେ ତେଲ ବି କମ, ଟିକେ ପାଖକୁ ଦେଖାଅ, ଟିକେ ଦୂରକୁ ନିଅ, ଏମିତି କର। ତ ମୁଁ ବର୍ତ୍ତମାନ କହିବି କ୍ୟାମେରା ମାନଙ୍କୁ ପାଖକୁ ଆଣିକି ଦେଖେଇବେ କେଉଁଭଳି ଭାବରେ ମୁଁ ପୁରୀ ଛାଣୁଛି। ଦେଖନ୍ତୁ ୟାକୁ ପ୍ରାୟ ଏମିତି ଫୁଲଉଛି, ମୁଁ ଟିକେ ଟିକେ ଦାବିଦେବି, ଏଇଟା ଟିକେ ଫୁଲିଲାନି କାହିଁକି ନା ମୁଁ ଟିକେ କଥାରେ ଇଏ ହେଇଗଲି। ବର୍ତ୍ତମାନ ଦେଖିପାରୁଥିବେ ଏଠି ସବୁ ଚାଲିଛି, ଆଉ ମୁଁ ବର୍ତ୍ତମାନ ଏଠି ହଣ୍ଡାଏ ହବ ଛାଣି ସାରିଲି। ଦେଖନ୍ତୁ ୟା ଟିକେ ଦେଖେଇ ଦିଅନ୍ତୁ, ହଣ୍ଡାଏ ହବ ତାହେଲେ ଏତକ ଛାଣି ସାରିଲି ସବୁ ଜିନିଷ। ଆଉ ବାକି ଯେଉଁ କିଛି ଅଛି ୟାକୁ ଛାଣୁଛି, ଆଉ ସେପଟେ ବେଲା ଚାଲିଛି ଦେଖୁଛି, ବୋଉ ବସିକି ତା ସେ ବେଲୁଛି। କିଛି କଷ୍ଟ କାମ ନୁହଁ, ଖାଲି ଟିକେ ଫୁଲିବାଟା ହେଉଛି ମେନ୍ ଆଉ, ମାନେ କ୍ୱାଲିଟି ଆସିବ ରୁଟିରେ ଯେମିତି ଆଉ। ଏପଟେ ବାଁ ହାତରେ ପଡ଼ୁଛି, ଏପଟେ ଡାହାଣ ହାତରେ ଛଣା ହେଇକି ଥୁଆ ହେଉଛି। ଓହୋ, ତ ଫ୍ରେଣ୍ଡସ୍ ବର୍ତ୍ତମାନ ସବୁ ସରିଗଲା, ଆମର ଯେତିକି ପୁରୀ ଥିଲା ସବୁ ଛଣା ଛଣି ହେଇଗଲା। ଆଉ ଦେଖିପାରୁଥିବେ ଏଇଠି ସବୁ ଥୁଆ ହେଇଛି ଫୁଲ ହେଇକି। ତ ଏବେ ଯାଇକି ଶୋଇଲା, ମୋତେ ଟିକେ ରେଷ୍ଟ ମିଳିଲା, ସେତିକି ବେଳୁ ପୁରା ଲାଗିଛି ପୁରା ଧଂସ ହୋଇ, ମାନେ ତା ଉପରକୁ ଛଣା ହେଉଛି, ତା ଉପରକୁ ପୁରା ପକେଇ ହେଉଛି। ତ ଚାଲ ଆଗକୁ ଆଗକୁ ଦେଖିବେ ସବୁ କ'ଣ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍, ଏଠି ବେଲୁନ୍ ବଣ୍ଡା ହେଇ ଆଉ ଏଠି ସବୁ ବାଣ ଫୁଟେଇ ଲାଗିଯାଇଛନ୍ତି। ଏଇନା ସବୁ କେକ୍ କାଟିବା ଆଉ ଏଇଠିକି ନିଅ, ଆଉ ଦାଣ୍ଡ ଘରେ କାଟିବା ଖାଇ ନେବା, କାହିଁକିନା ଥଣ୍ଡା ଟିକେ ପଡ଼ୁଛି ବାହାରେ, ଏଥିପାଇଁ ଦାଣ୍ଡ ଘରେ କାଟିବା ଆଉ। ଏଇ ଟାଇପ୍ରେ ତ ଘରେ ତ କାଟିବା, ଆଉ ଛୋଟିଆଟେ ବହୁତ ଛୋଟଟେ ଡିଜାଇନ୍ଟା କୋଉଭଳି ଭାବରେ ହେଇଛି ଦେଖିବା। ଦେଖନ୍ତୁ ଡିଜାଇନ୍ଟା କିଛି ହେଇପାରି, ଏଠି ଲେଖା ହେଇଯାଇଛି ଗୁଡୁଲି। ତ ବର୍ତ୍ତମାନ କାଟିବା, ତ ବର୍ତ୍ତମାନ ରହିଲା, ଆଉ ସମସ୍ତେ ଟିକେ ଏଠି ଆସିଲେ ହେରି, ତାପରେ କଟା ହବ। ତାପରେ ତାର ଛୁରୀ ଭଙ୍ଗା କୁହାଗଲା ଇଏ କାଟିବା ପାଇଁ, କୁଆଡ଼େ ନେଲ ତାକୁ କୁଆ ନେଲୁ ଦେ ମା, ସେ ଛୁରୀ ହେଲା ଏଇଠି ରଖିବା ଏଇଟାକୁ। କେତେ ହାର୍ଡ କଣ ଯାଉନି, ଏଥର ଗଲା ଏଇଟା ମଝି ରହିଲା। ଆଉ ଛୁରୀଟା ଦେଖିପାରୁଥିବେ କୋଉଭଳିଆ ହେଇଛି, ପୁରା କାଠରେ ବନିଆ ହେଇଛି ଛୁରୀ, ଛୁରୀଟା ମାନିବା ପଡ଼େ, ଏଇଟା ଧରି ପୁରା କଚ କିଣି ହବ। ତ କାଟିବା ବାଲା ଆସନ୍ତୁ, କାଟିବା କାଟିବା। ତ ଡିଏସଏଲଟା କଣ କହିଲି, ଏଇଟା ଶ୍ୱଶୁର ହବ ଆଉ କଣ ପ୍ରକୃତରେ ତଳେ କଣ ଦିଆଯାଇଛି, ରହ ମୁଁ ଦେଖେ, ପାଉରୁଟି ନୁହଁ ଏଇଟା, କଣ ଦେଖିବି ମୁଁ ଟେଷ୍ଟ କରିବି, ପାଉରୁଟି
ଆମେ କ'ଣ କରିଛୁ ପାଉରୁଟି ବା ପାଉରୁଟି ତବେ ଦେଖିବାର ଥିବେ କେକ୍ କଟା ଆମର ସରିଯାଇଛି ସମସ୍ତେ ହଙ୍ଗାମା କରୁଛନ୍ତି ବର୍ତ୍ତମାନ ବସିବେ ପୁରୀ ତରକାରୀ ଖାଇବାକୁ ସବୁ ପିଲା ବସ ସବୁ ଖିଆପିଆ କାର୍ଯ୍ୟକ୍ରମ ସରିଗଲା ଆଉ ସମସ୍ତେ ଖାଇକି ପଳେଇଲେ ବର୍ତ୍ତମାନ ଆମେ ଟାଇମ୍ ହେଇନି ଆଉ ଅଧଘଣ୍ଟା ଘଣ୍ଟେ ପରେ ସମସ୍ତେ ଖାଇବୁ ଆଉ ଆଜିର ଭିଡ଼ିଓ କିଛି ଏମିତି ଥିଲା ଆଉ ବହୁତ ଯାହା ବି କିଛି ଖୁସି ମଜା ହେବା କଥା ହେଇଗଲା ତ ଆଗକୁ ଆଉ କ'ଣ ଦେଖିବେ ସନ୍ଧ୍ୟା ତ ହେଲାଣି ବର୍ତ୍ତମାନ ଖାଇକି ଖାଲି ଶୋଇବା କଥା ଆଉ କ'ଣ ବ୍ଲଗ୍ ସୁଟ୍ କରିବି ଆଜିର ବ୍ଲଗ୍ ତ ଏଇଠି ରଖୁଛି ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ନିଶ୍ଚିନ୍ତ ତ ଭିଡ଼ିଓ ଭଲ ଲାଗିଥିଲେ କ'ଣ କରିବେ କେମିତି ଲାଇକ୍ କରିବେ ଏମିତି ଲାଇକ୍ କରିବେ ଚାଲ ଦେଖା ହବ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କ ସହ ସେ ପର୍ଯ୍ୟନ୍ତ ରହୁଛି ସମସ୍ତଙ୍କୁ ଲଭ୍ ୟୁ ଅଲ୍ ଜୟ ଜଗନ୍ନାଥ ଟାଟା